ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କଳାହାଣ୍ଡି ଜିଲ୍ଲାର ଗୁଡ଼ହାଣ୍ଡି ଡୋକ୍ରି ଚଚରା। କଳାହାଣ୍ଡି ଜିଲ୍ଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ଏବଂ ଐତିହାସିକ ସ୍ଥାନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଠାରେ ଥିବା ଜଳପ୍ରପାତ, ଝରଣା, ଘଞ୍ଚ ଜଙ୍ଗଲ, ପାହାଡ଼, ନଦୀ ସବୁ ପର୍ଯ୍ୟଟକଙ୍କ ମନ ମୋହିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଗୁଡ଼ହାଣ୍ଡି ଡୋକ୍ରି ଚଚରାର ସ୍ୱତନ୍ତ୍ର ସ୍ଥାନ ରହିଛି। କୋକସରା ବ୍ଲକର ଖଲିଗଡ଼ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ରହିଛି ଐତିହାସିକ ତଥା ପ୍ରାକୃତିକ ପରିବେଶରେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକ୍ରି ଚଚରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା କଟକଣା ସତ୍ତ୍ୱେ ଡିସେମ୍ବର ମାସଠାରୁ ପିକନିକ୍ ପାଇଁ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସି ଏହି ସ୍ଥାନରେ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ପ୍ରକୃତି କୋଳରେ ବଣଭୋଜି କରିବାର ମଜା ନିଆରା। ଗୁଡ଼ହାଣ୍ଡି ଡୋକ୍ରି ଚଚରା ପିକନିକ୍ ପାଇଁ ଏକ ପ୍ରକୃଷ୍ଟ ସ୍ଥାନ ବୋଲି ଅନେକ ପର୍ଯ୍ୟଟନ ମତ ପ୍ରକାଶ କରନ୍ତି। ନମସ୍କାର, ମୁଁ ମୁକେଶ ମେହେର, ମୁଁ ଧର୍ମଗଡ଼ ନିବାସୀ। ଆଜି ମୁଁ ମୋ ସାଙ୍ଗମାନଙ୍କ ସହିତ ଏଇଠି ଡୁକ୍ରି ଚଚରାକୁ ପିକନିକ୍ ପାଇଁ ଆସିଛୁ। ଆଉ ଏଇଟା ବହୁତ ବଢ଼ିଆ ଜାଗାଟେ। ପାହାଡ଼ ପର୍ବତରେ ଘେରା ଏଇଟା ଆଉ ଝରଣାରେ ବି ଆପଣ ଦେଖିପାରୁଛନ୍ତି। ବହୁତ ଭଲ ଜାଗାଟେ ପିକନିକ୍ ପାଇଁ। ଆଉ ଭଲ ଲାଗିଲା ଏଇଠି ଆସିକି, ମାନେ ଆମେ ସାଙ୍ଗମାନେ ଖାଇଲେ, ଭୋଜି କରିକି ଏଇଠି ପିକନିକ୍ କଲେ। କିନ୍ତୁ ଗୋଟେ ଜିନିଷ ମୋତେ ଏଇଠି ଖରାପ ଲାଗିଲା କ'ଣ କି, ଭୋଜି କରିସାରିଲା ପରେ ଯେଉଁ ପଲିଥିନ୍ ଆଉ ଖଲିଦନା, ଯେଉଁ ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ା ଅଛି, ସେଗୁଡ଼ାକ ମାନେ ଲୋକମାନେ ଛାଡ଼ିକି ପଳାଉଛନ୍ତି, ସେଥିପାଇଁ କି ସବୁ ଅସନା ଦେଖାଯାଉଛି। ତ ସେଇଗୁଡ଼ାକ ଯଦି ଲୋକମାନେ ଯଦି ସତର୍କ ରହିକି ପ୍ଲାଷ୍ଟିକ୍ ଆଉ ଏଇଗୁଡ଼ାକ ନିଜ ପଲିଥିନ୍ ମାନେ ବ୍ୟାଗ୍ରେ ନେଇକି ଡଷ୍ଟବିନ୍ ଆଡ଼େ କିମ୍ବା ଯେଉଁ ଘରକୁ ନେଇକି ଡଷ୍ଟବିନ୍ ଠିକ୍ ଜାଗାରେ ଯଦି ସେଇଟାକୁ ଫିଙ୍ଗାଯାଏ, ତାହେଲେ ଭଲ ହେବ। ସେଇଟା ଗୋଟେ ଖାଲି ଲାଗିଲା। କିନ୍ତୁ ଜାଗା ହିସାବରେ ଏଇଟା ବହୁତ ବଢ଼ିଆ ଜାଗା। ଧର୍ମଗଡ଼ରୁ ଆସିଛୁ ଆମେ ଆଉ ଭଲ ଲାଗିଲା ଏଇ ପିକନିକ୍ ପାଇଁ। ତ ମୁଁ ଏଇଟାକୁ ରେକମେଣ୍ଡ କରିବି ଡୋକ୍ରି ଚଚରା ଜାଗାଟା। ଏହି ଗୁଡ଼ହାଣ୍ଡି ଗୁମ୍ଫାର ବିଶେଷତ୍ୱ ହେଲା ଏଥିରେ ଆବିଷ୍କୃତ ହୋଇଥିବା ପ୍ରାକ୍ ଐତିହାସିକ ଯୁଗର ବିଭିନ୍ନ ଚିତ୍ର, ଶିଳାଲେଖ ତଥା ଗୁମ୍ଫାର କାନ୍ଥଗୁଡ଼ିକରେ ଖୋଦିତ ହୋଇଥିବା ବିଭିନ୍ନ ପ୍ରକାର ଚିତ୍ର। ଡୋକ୍ରି ଚଞ୍ଚରା ପରିବେଶ ମଧ୍ୟରେ ଥିବା ଏକ ପୁରାତନ ତଥା ପ୍ରାଚୀନ ଶ୍ରୀରାମ ମହାପ୍ରଭୁଙ୍କ ମନ୍ଦିର ଏହି ସ୍ଥଳୀକୁ ଆଧ୍ୟାତ୍ମିକତାର ଏକ ବିଶେଷ ମାନ୍ୟତା ପ୍ରଦାନ କରିଛି। ପ୍ରତିବର୍ଷ ଏହି ରାମ ମନ୍ଦିର ପରିସରରେ ଶ୍ରୀ ରାମନବମୀ ମହୋତ୍ସବ 9 ଦିନ ଧରି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। କୋକସରା ବ୍ଲକ ସଦର ମହକୁମାଠାରୁ 22 କିଲୋମିଟର ଓ କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରୁ ପାଖାପାଖି 85 କିଲୋମିଟର ଦୂରରେ ଡୋକ୍ରି ଚଞ୍ଚରା ଅବସ୍ଥିତ। ରାସ୍ତା ଅତିକ୍ରମ କଲା ପରେ ଆଖି ଆଗରେ ଝଲସି ଉଠେ ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରାର ଦୁଇ ଜଳପ୍ରପାତ, ଡୋକ୍ରିଦର ଏବଂ ଭୈରବଦର। ଏହା ସହିତ ଗୁଡ଼ହାଣ୍ଡିର ହଜାର ହଜାର ବର୍ଷ ତଳର ଶିଳାଲିପି, ଯୌନଚିତ୍ର ଓ ପ୍ରାକୃତିକ ବିଭବ ଝଲସି ଉଠେ। ଶୀତ ଋତୁରେ ଏଠି ବଣଭୋଜି କରିବା ପାଇଁ ହଜାର ହଜାର ଭିଡ଼ ହୋଇଥାଏ। ପର୍ଯ୍ୟଟନ ବିଭାଗ ଅଧୀନରେ ରହିଥିଲେ ମଧ୍ୟ ଏହି ସ୍ଥାନ ଅବହେଳିତ ହୋଇ ପଡ଼ି ରହିଥିବା ପରି ମନେ ହୁଏ। ଶୌଚାଳୟ, ପାନୀୟ ଜଳ, ଆବର୍ଜନା କୁଣ୍ଡ ଭଳି ଅନେକ ବ୍ୟବସ୍ଥା କରାଯିବାକୁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ଯଦି ପର୍ଯ୍ୟଟନ ବିଭାଗ ଏହାର ସର୍ବାଙ୍ଗୀନ ଉନ୍ନତି ଦିଗରେ ଦୃଷ୍ଟି ଦିଅନ୍ତେ, ତେବେ ଏହା ରାଜ୍ୟର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।